ଜହ୍ନ ମାମୁ ନୁହେ ରାକ୍ଷସ ମାମୁ। 15 ବର୍ଷ ହେଲା ବିବାହ ନ କରି ଭାଣିଜୀକୁ ସ୍ତ୍ରୀ କରି ରଖିଛି ରାକ୍ଷସ ମାମୁ। ଭାଣିଜୀ କ୍ରିଷ୍ଣା ପଟ୍ଟନାୟକ, ମାମୁ ରାଧେଶ୍ୟାମ ପଟ୍ଟନାୟକ, ଘର ବାଲିପାଟଣା ବ୍ଲକ ଚଣାହାଟ ଗାଁରେ। ଭାଣିଜୀର ଅଭିଯୋଗ, 14 ବର୍ଷ ବୟସରେ ମାମୁ ରାଧେଶ୍ୟାମ ମୋତେ ଦୁଷ୍କର୍ମ କରି ଗର୍ଭବତୀ କଲେ। ଘର ଲୋକ ମାନ ସମ୍ମାନ ଭୟରେ ମୋତେ ବିନା ବିବାହରେ ମୋ ମାମୁଙ୍କ ପାଖରେ ସ୍ତ୍ରୀ କରି ଛାଡ଼ିଦେଲେ। ମୋ ମାମୁଙ୍କ ଔରସରୁ ମୋର 3ଟି ଛୁଆ। 15 ବର୍ଷର ଶାରୀରିକ ମାନସିକ ନିର୍ଯାତନା ମୋତେ ଅସହ୍ୟ କଲାଣି। ମହିଳା ଥାନାଠୁ ନେଇ ମହିଳା କମିଶନଙ୍କ ପର୍ଯ୍ୟନ୍ତ ନିର୍ଯାତନାରୁ ତ୍ରାହି ପାଇବା ପାଇଁ ସବୁଠି ଅଭିଯୋଗ କରି ମୁଁ ଶେଷରେ ମାନବ ଅଧିକାର କର୍ମୀଙ୍କ ଦ୍ୱାରସ୍ଥ ହେଲି। ମୋତେ ଜୀବନରୁ ମାରିବା ସହ ମୋତେ ସାହାଯ୍ୟ ପାଇଁ ଆଗେଇ ଆସିଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ମାମୁ ରାଧେଶ୍ୟାମ ପଟ୍ଟନାୟକ ଧମକ ଦେଉଥିବା କଥା ଅଭିଯୋଗ କରିଛନ୍ତି ଭାଣିଜୀ କ୍ରିଷ୍ଣା ପଟ୍ଟନାୟକ। ଅନ୍ୟପଟେ ରାଧେଶ୍ୟାମଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର କର୍ମୀ। 12 ବର୍ଷରେ ଯେତେବେଳେ ସେ ମୋ ସାଙ୍ଗରେ ଫିଜିକାଲ ରିଲେସନଶିପ୍ ରଖି ମୁଁ ପ୍ରେଗନେଣ୍ଟ ହେଲି, ଆବର୍ସନ୍ କରିଲେ, ସେମାନେ ଚାହିଁଲେ ଯେ ସମାଜରେ କ'ଣ କହିବେ ସେଥିପାଇଁ ମୋତେ ନେଇକି ତାଙ୍କ ପାଖରେ ନେଇ ଛାଡ଼ିଦେଲି। ମୁଁ ସେତେବେଳେ ଜାଣିନଥିଲି, ମୋତେ ସେତେବେଳେ ମୋ ମାଆ ମୋତେ ବହୁତ ବାଡ଼ିଆ ପିଟା କରନ୍ତି, ମୋର ମାଆଙ୍କ ପ୍ରତି ବହୁତ ଭୟ ଥିଲା। ତାଙ୍କ ପାଖରେ ଆଜିକି ରହିଥିଲେ 15 ବର୍ଷ ହେଲା ରହିଲେଣି। ସେ ମୋତେ ମାରପିଟ କରନ୍ତି, ସବୁ ପ୍ରକାର ଟର୍ଚର୍ କରନ୍ତି, ଏମିତି ବ୍ୟବହାର କରନ୍ତି, ଅଶୁଭ ଭାଷାରେ ବି କହନ୍ତି ମୋତେ। ମାନେ ବାହାରକୁ ନେଇକି ମୋତେ ବାହାର ଘରେ ନେଇକି ମାରିଲେ, ପର ଘରେ ଯାଇକି ବାଡ଼େଇଲେ, ଦେହରୁ କପଡ଼ା ଖୋଲିକି। ମୁଁ ଯେଉଁଟା ସହିପାରିଲିନି ମୁଁ ସେଠୁ ଘର ଛାଡ଼ିକି ପଳେଇ ଆସିଲି। ସମସ୍ତେ ଗୋଟେ ଭିକ୍ଟିମ୍କୁ ଆକ୍ୟୁଜ୍ କରିକି ଛାଡ଼ିଦେଲେ, ଆଣ୍ଡ ଯିଏ ହି ଇଜ୍ ଅ ରେପିଷ୍ଟ, 12 ବର୍ଷର ଗୋଟେ ଝିଅ ଯିଏ ଜାଣିନି ସେକ୍ସୁଆଲ ହାରାସମେଣ୍ଟ କ'ଣ, ତାକୁ ତୁମେ ପ୍ରେଗନେଣ୍ଟ କରିଲ, ତୁମେ ଟୋଟାଲ ଫ୍ୟାମିଲି ଇନଭଲ୍ଭ ଅଛ ସେଥିରେ। ରାଧେଶ୍ୟାମ ପଟ୍ଟନାୟକ ଆମ ସମସ୍ତଙ୍କ ଉପରେ ଡେଡ଼ଲି ଆଟାକ୍ ଅଛି, ଇଭେନ୍ ଆମକୁ ଥ୍ରେଟନିଂ ମଧ୍ୟ ଆସିଛି କି ଆମକୁ ଜୀବନରୁ ସେ ମାରିଦେବେ। ଏଭ୍ରିବଡ଼ି ଇନଭଲ୍ଭ ଇନ୍ ଦିସ୍ ଥିଙ୍ଗସ୍, ଆଣ୍ଡ ସେମାନେ ଆମ ଉପରେ ଆଲିଗେସନ୍ ଲଗାଉଛନ୍ତି, ୱି ଆର୍ ଦ ଫେକ୍ ହ୍ୟୁମାନ ରାଇଟ୍ସ ପିପୁଲ, ଆମେ ତାଙ୍କଠୁ ଲାଞ୍ଚ ଆଣିଛୁ, ଆମ ଉପରେ ଲାଇଫ୍ ଥ୍ରେଟନିଂ ଆସୁଛି, ଆମେ ସେମାନଙ୍କର ଘର ଭାଙ୍ଗି ଦେଉଛୁ। ଆଣ୍ଡ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ପୁରା ଭାଇରାଲ ହେଇଛି। ଘଟଣା କେବଳ ଏତିକିରେ ଥମି ନଥିଲା। ମହିଳା କମିଶନଙ୍କ କାର୍ଯ୍ୟାଳୟ ଆଗରେ କ୍ରିଷ୍ଣା ପଟ୍ଟନାୟକଙ୍କ ସହ ତାଙ୍କୁ ସହଯୋଗ କରୁଥିବା ମାନବ ଅଧିକାର କର୍ମୀଙ୍କୁ ରାଧେଶ୍ୟାମ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି କ୍ରିଷ୍ଣା। ଏହା ସହ ସେ ଘରୁ ପଳାଇ ଆସିବା ପରେ ତାଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରି ତାଙ୍କୁ ସମାଜରେ ବଦନାମ କରିବା ସହ ମାନସିକ ନିର୍ଯାତନା ଦେଇଥିବା କଥା ଅଭିଯୋଗ ଆଣିଛନ୍ତି କ୍ରିଷ୍ଣା ପଟ୍ଟନାୟକ। ଅନ୍ୟପଟେ ଭାଣିଜୀର ଅଭିଯୋଗ ଉପରେ ମାମୁ ରାଧେଶ୍ୟାମଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୋସିଆଲ ମିଡ଼ିଆରେ ଯେଉଁ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ ମୁଁ ପୀଡ଼ିତା, ମୁଁ ମୋତେ ଇଏ କରିକି ସେମାନେ ମୋତେ ଦୋଷୀ କରିଦେଉଛନ୍ତି, ମୋତେ ସୋସିଆଲ ମିଡ଼ିଆରେ ଗୋଟେ ବେଶିଆର ଗୋଟେ ଆଖ୍ୟା ଦେଇଦେଇଛନ୍ତି। ଆଉ ସେମାନେ କହୁଛନ୍ତି ଯେ ମୁଁ ଛୁଆଙ୍କୁ ଚାହୁଁନି, ଛୁଆଙ୍କୁ ଛାଡ଼ି ଦେଇକି ଆସିଛି। ମୁଁ ତ କହୁଛି କି ଆଗରୁ କହୁଥିଲି, ଆଜି ବି କହୁଛି ମୋତେ ଛୁଆ ଦରକାର, ସେମାନେ ମୋତେ ଛୁଆ ଦେବାକୁ ହିଁ ଚାହୁଁନାହାନ୍ତି। ଛୁଆ ଅଛନ୍ତି ତାଙ୍କ ବାପାଙ୍କ ପାଖରେ, ସେମାନେ ମୋତେ ଛୁଆ ଦେବାକୁ ଚାହୁଁନାହାନ୍ତି। ମୁଁ ମୋର କାମ କରୁଛି, କାମ କରି ମୁଁ ସେମିତି ଇଏ କରି ଚଳେଇବି ମୋ ଛୁଆ, ଯେହେତୁ ମୁଁ ଯେମିତି ହେଲେ ଚଳେଇବି ମୋ ଛୁଆଙ୍କୁ, ଛୁଆଙ୍କୁ ତ ଆଉ ସେମିତି ରଖିପାରିବିନି ନା। କାହିଁକି ଏ ମାନସିକତା ଝିଅ ବୟସରେ ଭାଣିଜୀ ଉପରେ ମାମୁର ଏ ପାପ ନଜର କାହିଁକି? ସବୁଠୁ ବଡ଼ କଥା ହେଉଛି ରାକ୍ଷସ ମାମୁର ଏ କାର୍ଯ୍ୟକଳାପକୁ ବାପା ମା କାହିଁକି ସମର୍ଥନ କଲେ ଓ ନିଜ ଝିଅର ଅଭିଯୋଗ ଅନୁସାରେ ତା ଜୀବନକୁ କାହିଁକି ନର୍କକୁ ଠେଲିଦେଲେ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।